ଭାଇ ଦେଖ ସବୁ ଅଙ୍କଲ ଆଣ୍ଟି ସମସ୍ତଙ୍କୁ ଇଏ କରୁଛି, କେହି ଖରାପ ଖରାପ କମେଣ୍ଟ ଦେବନି, ସମସ୍ତଙ୍କୁ ଜୁହାର। ଫ୍ରେଣ୍ଡସ୍ ଗୁଡ଼ ଇଭିନିଙ୍ଗ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ରିକୁସନିକୁ। ସେ ଭିଡ଼ିଓଟା ପୋଷ୍ଟ କରିବାର ମାନେ ଏତେ ସାରା ଭଲ ପାଏ, ଏତେ କମେଣ୍ଟ ଆସିଲା ଆପଣଙ୍କର, ବହୁତ ଖୁସି ଲାଗିଲା ଦେଖି। ଯାହା ହଉ, ଲୋକ ତ ଏମିତି କିଛି ଅଛନ୍ତି, ଏମିତି କହିବେ, ଯାହାର କାମ ଅଛି କହିବା, ସେ କ'ଣ ତାଙ୍କ କିଛି କହିହେବନି। ତ ଏମିତି ଆପଣଙ୍କ କଥା ଶୁଣି ମାନେ ଯାହା ହଉ ଏତେ ସବୁ କମେଣ୍ଟ ଦେଲେ ବହୁତ ଭଲ ଲାଗିଲା। ସେ ଲାଗିଲା ମୁଁ ଏବେ ଜଷ୍ଟ ଆସି ଡ୍ୟୁଟିରେ ଗାଁରେ ପହଞ୍ଚିଲି, ଆସିକି ଏବେ ତ ରୁମ୍ରୁ ତଳକୁ ଯିବି। ଆଉ ସମସ୍ତେ କହୁଥିଲେ ଭାଇ ଲକି କାହିଁକି ଉପରେ ରହୁନି, କାହିଁକି ତଳେ ତଳେ ଅଛନ୍ତି, ଉପର ଘରକୁ କାହିଁ ଆସୁନାହାନ୍ତି। ତ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଧର ଲକି ତଳେ ବୋଉ ଟିକେ ହେଲେ ଉପର ସେକେଣ୍ଡ ଫ୍ଲୋର୍ଟା, ତ ବୋଉ ଆସିପାରିବନି ହଜାର ଉପରକୁ। ତ ଲକି ଯେତେବେଳେ ତଳକୁ ଯାଉଛି, ଛୁଆଟା କୁଡ଼ିଆ ଉପରେ ରହିପାରିବ କି? ଆଉ ଯାହା ହେଲେ ରିଷିକି ଛାଡ଼ିକି ବି ଏକୁଟିଆ ଯାଇପାରିବନି ତଳକୁ, ଯାହା ରୋଷେଇବାସ ଯାହା ହେବ ତାକୁ ବି ଛାଡ଼ିକି ଯାଇପାରିବନି, କନ୍ଦାକଟା କରିବ, କ'ଣ କରିବ? ତ ସେଇଥିପାଇଁ ସେ ତଳ ରୁମ୍ରେ ହିଁ ରହୁଛି। ତ ଯେତେବେଳେ ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ବୋଉ ଅଛନ୍ତି, ତମ ଧରେ ଖୁଡ଼ି ଅଛନ୍ତି, ବୋଉ ଅଛି, ଲକି ବି ସେଠି ରହୁଛି। ତ ଏମିତି ଆଉ ଉପରେ କାନ୍ଦିଲେ ବି, ପୁଅ କାନ୍ଦିଲେ ବି ତଳକୁ ଶୁଭାଯିବନି, ଯଦି ପୁଅ କାନ୍ଦିବ ରିଷି ଯଦି କାନ୍ଦିବ ବି ଉପରେ ତ ଜଣା ହିଁ ପଡ଼ିବନି। ତ ସେଇଥିପାଇଁ ତଳରୁ ଆଉ ଉପରେ ବି ସିଏ କୁଡ଼ିଆ ବି, ମୁଁ ତ ପ୍ରାୟ ଟାଇମ୍ ଡ୍ୟୁଟି ରହିଲି ସେଇଟା ଭୁବନେଶ୍ୱର, ଯଦି ମୁଁ ଯଦି ଆସନ୍ତି ସବୁବେଳେ ତାହେଲେ ହୁଅନ୍ତା। ତ ସେଥିପାଇଁ ସିଏ ବି ଟିକେ କୁଡ଼ିଆ ବି ବିରକ୍ତ ହେଉଥିବ, ତ ସେଇଥିପାଇଁ ତଳେ ରହୁଛି। ଆଉ ହଁ, ସିଏ ଏଇ ବହୁ ଜଲ୍ଦି ଉପରକୁ ଆସିବ, ଘର ଜିନିଷ ସିଫ୍ଟ ହେଇଯିବ କାଲି ଭିତରେ, ବୋଧେ କାଲି ଭିତରେ ସବୁ ଜିନିଷ ଆସିଯିବ। ତ ଆସିଲେ ସିଏ ଆସିବ ଉପରକୁ, ଏବେ ଚାଲନ୍ତୁ ତଳ ଯିବା, ତଳକୁ ଦେଖିବା ତଳେ ସବୁ କ'ଣ କ'ଣ କରୁଛନ୍ତି। ଆସନ୍ତୁ ଯିବା ଏବେ ତଳକୁ, ଆସନ୍ତୁ ଯିବା ତଳେ ଦେଖିବା ତଳେ ସବୁ ବର୍ତ୍ତମାନ କ'ଣ କ'ଣ ଚାଲିଛି, କ'ଣ କରୁଛନ୍ତି ସମସ୍ତେ। ଏ ତୁ କ'ଣ ଧୋଉଛୁ, ଆସୁ ଆସୁ ରହ, କ୍ରିସ୍ କ୍ରିସ୍ ମାଡ଼ ଖାଇବୁ, ମାଡ଼ ଖାଇବୁ, ଏ ଖୁସି ଖୁସିନି ନାଇଁ ଖୁସି ହଁ ବା ଖୁସି ନାଇଁ ଖୁସୁ ଏ ଖୁସି ଓ ଅନୁରାଲ କହିଥିଲୁ ବେଶୀ ତା ଲାଗିବ। ପ୍ରିନ୍ସ ବାବୁ ନେଇ ଏଠି ଶୋଇଛନ୍ତି, ପ୍ରିନ୍ସ ଅନେଇଛନ୍ତି, ଶୋଇନାହାନ୍ତି। ବଢ଼ିଆ ଗୀତ ଆଗରେ ଅଛି ବଳିଆ ଭାଇ, ପଛରେ ଅଛି ସିଏ ଅଣ୍ଡେଇଛି ଗୋଟେ ଲୟରେ ତୁମକୁ ଖୁସି। ଆଉ କ'ଣ ତୁ ଶୋଇପଡ଼ିଲୁଣି ଯେ, ଶୋଇପଡ଼ୁଛୁ କ'ଣ ସନ୍ଧ୍ୟା ହଉ, କାଇଁ ବସୁଛୁ? ତୁ ଡ୍ୟାନ୍ସ କରୁନୁ, ଆସି ଆ ଡ୍ୟାନ୍ସ କରିବା, ଆ ଟିକେ ହାଏ କହିଦେ, ସମସ୍ତେ ହାଏ ହାଏ କହିଦେ, କରିଥିଲେ ଆଉ ଥରେ କରିଦେ। ମୁଁ ତ ଆସିନି କାଲିଠୁ, ତୁ ହାଏ ହାଏ କେତେବେଳେ କାହାକୁ କହିଲୁ, ଭଲ ସବୁ ତ, ଆ ଡ୍ୟାନ୍ସ କରିବା, ତୁ କହୁଛୁ ବସି ବସି ଶୋଇପଡ଼ୁଛୁ କି? ତୋ ସଙ୍ଗାତ ଆଜି ଏକ୍ସପାୟାର୍ଡ଼େ ହଁ, ସେ କାନ୍ଦିକି ତ ତଣ୍ଟିଟା ବସି ହେଇଛି କି? ତୋ ସଙ୍ଗାତ ମାନେ କ'ଣ, କେମିତି କ'ଣ ସଙ୍ଗାତ ବସିଥିଲ? ଗୋଟେ ଦିନ ବାହାରେ ହେଇଥିଲା ତୋର, ତାର ଗୋଟେ ଦିନରେ ବାହାଘର ହେଇଥିଲା, ଗୋଟେ ଦିନରେ ବାହା ହେଇଥିଲ, କେମିତି କ'ଣ ମାନେ ବଉଳ ନା ସଙ୍ଗାତ କେମିତି କ'ଣ ବସିଥିଲ? ହଁ କେମିତି କ'ଣ ସଙ୍ଗାତ ହେଇଥିଲ,
କେମିତି କ'ଣ ସଂଘାତ ହେଇଥିଲ? କେମିତି କୋଉଠି? ହଁ କ'ଣ ମୁଦି ପିନ୍ଧା ଏମିତି ହେଇଥିଲ? ସିଏ ଗୋଟେ ଫୁଲମାଳା ପକେଇଥିଲେ, ତୁ ଗୋଟେ ଫୁଲମାଳା ପକେଇଲୁ। ସିଏ ତତେ ଗୋଟେ ଫୁଲମାଳା ପକେଇଥିଲେ, ତୁ ଗୋଟେ ଫୁଲମାଳା ପକେଇଥିଲୁ। ଫୁଲମାଳ ଫୁଲମାଳ ଆଉ ମାନେ କିଏ ତମକୁ ସଂଘାତ କଲା? ମାଳି। ଓହୋ, ତୁ ସେଇ ନୂଆ ବୋହୁ? ଓହୋ, ସେଇଥିପାଇଁ ତ କାନ୍ଦି କାନ୍ଦି ତ ତଣ୍ଟି ବସି ଯାଇଛି। ତୁ କାନ୍ଦୁଛୁ ଏତେ? କ'ଣ ଆଜି ଆଜି ଖାଇବୁନି? ଖାଇବୁଟି? ସଂଘାତ ମରିଛି କିନ୍ତୁ ଖାଇବୁ ଆଜି? ଆଉ ଅସୁଛୁ କ'ଣ? ତୁ କାନ୍ଦିବା କଥା? କାନ୍ଦିଥିଲୁ ସକାଳେ? ତୁ କାନ୍ଦିଲୁ ଆଜି ବହୁତ? କାନ୍ଦିଛୁ? ସେପଟେ କାନ୍ଦିଲାନି, ପ୍ଲିଜ କାନ୍ଦିଲା ବୋ। ଏଇ କାନ୍ଦୁଛୁ, ଭିଡ଼ିଓ କରିଦେବି। ଓଲୋ ଓଲୋ ଓଲୋ, ମୋ ଧନୁଟା ଲୋ, କାନ୍ଦେ ନା ଲୋ। ନାଇଁ ଲୋ, ନା ତୁ ମୁହଁଟା ଲୁଚେଇ ଦେଉଛୁ। ଓଲୋ ଓଲୋ ଓ ଓ ଓ ଓ ଓ ଓ ଆମ ପ୍ରିନ୍ସୁ, ଆମ ପ୍ରିନ୍ସୁ, ଆମ ପ୍ରିନ୍ସୁ କାନ୍ଦା ବନ୍ଦ କଲା। ଆଉ କ'ଣ କହ, ତତେ ତୁ ଭିଡ଼ିଓ କରୁନୁ ବହୁତ ଦିନ ହେଲା, ସମସ୍ତେ ଖୋଜୁଛନ୍ତି ଖାଲି ଏପଟ ସେପଟ ହେଇକି ଅବସ୍ଥା ପୁରା ଥିଲା ସାର୍। ଆଉ ମାନେ ବୋଉ ରପା ଦେହ ଖରାପ ହେଇଗଲାଣି, ଖାଲି ଏପଟ ସେପଟ ହେଇ ହେଇ ଆଉ ଖାଲି ଏପଟ ସେପଟ ହେଉଛି। ଆଉ କାଲି ତ ଜିନିଷ ଆସିବ ସବୁ, ଆଉ କାଲି ଜିନିଷ ଆସିବ କାଲି ଛାଡ଼ିବ ନା କେତେ ଆଉ ଦୁଇ ତିନି ଦିନ ପରେ ଛାଡ଼ିବ? ଆଉ ଥରେ ଯେଉଁ ଯିବେ ଯେଉଁ ଯାଇକି ଶୈଳୀ ଟିଭି ଫିଲି ଦିଆଦି କରିକି ଆସିକି କାତି କରିବ। ଆଉ କ'ଣ ଶୁଣି କହ ଟିକେ ସାଙ୍ଗମାନେ, ସେ ଥିଲେ ସବୁବେଳେ ଭିଡ଼ିଓ କରନ୍ତା, ଆମକୁ ତ ଟାଇମ୍ ହେଉନି ଟିକେ, କେତେବେଳେ ଟାଇମ୍ ହେଲେ ଟିକେ ଛୋଟକାଟିଆ ଭିଡ଼ିଓଟେ କରିଦେଉଛୁ। ଆଉ କ'ଣ ଲାଗିବନି, ମା ଆଜି କାନ୍ଦିଛି ବହୁତ? ହଁ, ତାଙ୍କ ସଂଘାତ କ'ଣ ମରିଗଲେ ଆଜି ସକାଳେ ଆଠଟା? ନାଇଁ ନାଇଁ, କାଲି ରାତିରେ। କାଲି ରାତିରେ କେମିତି କ'ଣ ସଂଘାତ ବସିଥିଲେ? ଛିଡ଼ା ହେଇଥିଲୁ, ସେ ଓଷା ଦିଦି ଆସିକି କହିଲେ। କେମିତି କ'ଣ ସଂଘାତ ବସିଥିଲେ? ମୁଁ ଜାଣିନି, ମା କହୁଥିଲେ ବାହାଘର ଦିନ ହେଇଥିଲା ବୋଲି ଗୋଟେ ଦିନରେ, ସେଇଥିପାଇଁ ବସିଥିଲି ବସି ପଡ଼ିଥିଲେ ଆଉ। ଓହୋ, ନାଇଁ ଇଏ ଅନୁଜି, ହଁ ଶୋଇପଡ଼ିଲା, ହଁ ଖୁସୁଣୀ ଶୋଇପଡ଼ିଲାଣି, ଶୋଇପଡ଼ିଲା ଆମ ଖୁସୁଣୀ, ମୋ ଧନଟି ଶୋଇପଡ଼ିଲାଣୁ, ସିଏ ଘରେ ଶୋଇଛି। ରିଷି ବାବୁନି, ଏ ରିଷି ବାବୁନି, ଦୁଶୁନୁ ତମେ ଶୋଇପଡ଼ିଥିଲ? ଏଇ ଟିକେ ହାଇ କହିଦିଏ ସମତି, କହ ହାଇ ହାଇ ହାଇ, ମୋ ଭିଡ଼ିଓରେ କେହି ଖରାପ କମେଣ୍ଟ ଦେବନି, କହିଦେ କହିଦେ, କହ ସବୁ ଅଙ୍କଲ ଆଣ୍ଟି ସମତିଙ୍କି ଇଏ କରୁଛି, କେହି ଖରାପ ଖରାପ କମେଣ୍ଟ ଦେବନି, କ'ଣ କରୁଛ? ଏ ଶୋଇଥିଲା, ଆଇଲାବେଳେ ରୁଟି ପିଲା ବୋଧେ ନା? ଶୋଇଥିଲା ଏବେ ଉଠିଲା ନା? ଶୋଇଥିଲା ଏବେ ଉଠିଲା, ଓହୋ ସେ ଯେଉଁ ମୋତେ ଅନେଇଛିଲୁ, ମୁଁ ଅନେଇଛି ଖାଇଲାଇଲାଣି, ଶୁଣ ରାତିରେ ଆଜି ଶୋଇବୁ ଉପରେ ଯାଇକି ସେ ହେଲା ତଳ କାମ କହୁଥିଲେ ଯେଉଁ। ଆଉ କ'ଣ ଆଜି ରୋଷେଇବାସ କ'ଣ ହେଉଛି କେମିତି? ମୋ ପାଇଁ ଛତୁ ହେଉଛି ବା, ଛତୁ ବେସାର, ଛତୁ ବେସାର,
ଧନ ଖେଳିଲା ଏ ରିଶୁନି ଘୁଷୁନୁ ଓ କ'ଣ ହେଲା ଆରେ ଇଏ କ'ଣ ଓ ନାଇଁ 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 ତ ଭିଡ଼ିଓ କରିବିନି ଆଉ କ'ଣ କୁହ ସମସ୍ତେ ଟିକେ ଯିବ ତ ସିଏ ମୁଁ ଗୋଟେ ଭିଡ଼ିଓ ଆଜି ଗୋଟେ ଭିଡ଼ିଓ କରିଥିଲି ସେ ଯେଉଁ ଲିଜା ମାଆ ତାଙ୍କୁ ବି ଖରାପ କ'ଣ ଦେଉଥିଲେ ତ ତାଙ୍କ ପାଇଁ ଗୋଟେ ଭିଡ଼ିଓଟା ଆଜି କରିଥିଲି କୁହ ସମସ୍ତେ କହିଦେ ଆମ ଋଷିକୁ ଦେଖିକି ତୁମକୁ ଖରାପ କରିଦେବାକୁ ଇଚ୍ଛା ହେଉଛି ଆଉ ଋଷି କେତେ ଆମ ଋଷି ପ୍ରିନ୍ସ ହଁ ଖରା କ'ଣ ଦେଉଛ ଦନ କାନ୍ଦୁଛି ହଉ ହଉ ଲ ହଉ ତା ଶୁଆ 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 ସେମାନେ ଏଇଠି ଭିଡ଼ିଓଟା ଏଣ୍ଡ ହେଲା ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଟାଟା ବାଏ ବାଏ ଜୟ ଜଗନ୍ନାଥ